ପୁରୀ ଠାକୁରାଣୀଙ୍କ ଯାତ୍ରା ପହଞ୍ଚିଛି ପଞ୍ଚମ ଦିନରେ। ପଞ୍ଚମ ଦିନର ପରମ୍ପରା ଅନୁଯାୟୀ ସ୍ଥାନୀୟ କମଳାବାରୀ ସାହିରୁ ଆସିଛି ଧର୍ମଝଣ୍ଡା। ସାହି ଭାଇ ଏକାଠି ହୋଇ ମାଙ୍କ ଯାତ୍ରା ପାଇଁ ଯୋଗାଇ ଦେଇଛନ୍ତି 70 ଫୁଟରୁ ଅଧିକ ଉଚ୍ଚର ଧର୍ମଝଣ୍ଡା। ଗୋଟିଏ ଦିନରେ ଧର୍ମଝଣ୍ଡାର ସ୍ଥାପନା ହେବା ସହିତ ବିଞ୍ଚଣା ରଥକୁ କରାଯାଇଛି ନିମନ୍ତ୍ରଣ। ଯାତ୍ରାର ଏସବୁ ବିଧିବିଧାନ ପ୍ରତ୍ୟକ୍ଷ କରିବା ପାଇଁ ଦେଶୀ ବେହେରା ସାହିରେ ଜମିଛି ଭିଡ଼। ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କ ମନରେ ଅଭିନବ ଉନ୍ମାଦନା। ଆଜି ଗୋଟେ ଦିନରେ ହିଁ ମୁଁ ସେ ଯେଉଁ ଧର୍ମଝଣ୍ଡା ଆଉ ମାଆଙ୍କ ଦିଅଣଙ୍କୁ ଦର୍ଶନ କରିଦେଲି ଆଣ୍ଡ ମୁଁ ବହୁତ ଖୁସି ଅଛି। ଭୁବନେଶ୍ୱରରୁ ଏତେ ଦୂରରୁ ଆସିଛି, 4 ବର୍ଷ ପରେ ହେଉଛି, ତ ମୁଁ ବହୁତ ବେଶୀ ଖୁସି ଅଛି। ଯାତ୍ରା ଆରମ୍ଭ ଦିନଠୁ ରହିଛି ଧର୍ମଝଣ୍ଡା ସ୍ଥାପନାର ବିଧି। ବାଉଁଶକୁ ବାଉଁଶ ଯୋଡ଼ି ତାର ଅଗ୍ରରେ ଧ୍ୱଜା ଓ ଆଲୋକ ଖଞ୍ଜି ତିଆରି ହୁଏ ଏହି ନିଆରା ଝଣ୍ଡା। ଆରମ୍ଭରୁ ଏହି ଝଣ୍ଡାକୁ ପ୍ରସ୍ତୁତ କରି ଆରାଧନା ପୂର୍ବକ ଦେଶୀ ବେହେରା ସାହିରେ ପହଞ୍ଚାଇ ଦିଅନ୍ତି ସାହିର ବାସିନ୍ଦା। ଦେଶୀ ବେହେରା ସାହିରେ ମାଙ୍କ ଅସ୍ଥାୟୀ ମଣ୍ଡପ ନିକଟରେ ସ୍ଥାପନ ପୂର୍ବରୁ ଏହାକୁ ହଳଦୀ କୁଙ୍କୁମ ଜଳରେ ଧୌତ କରାଯାଇ ଫୁଲ ସୁନ୍ଦର ଦେଇ କରାଯାଏ ବନ୍ଦାପନା। ବିଧି ଅନୁଯାୟୀ ସେନାପତି ଓ ମନ୍ତ୍ରୀଙ୍କ ସହିତ ପୋଲିସ ଏହାକୁ ସୁରକ୍ଷା ଦେଇ ମଣ୍ଡପ ନିକଟକୁ ଆଣନ୍ତି। ସଂସ୍ଥାପିତ ହେବା ପରେ କରାଯାଏ ଆଳତୀ। ମାଙ୍କ ଅସ୍ଥାୟୀ ମଣ୍ଡପଠାରୁ ଧର୍ମଝଣ୍ଡା ପର୍ଯ୍ୟନ୍ତ ଅଞ୍ଚଳ ହେଲା ମାଙ୍କ ପ୍ରତ୍ୟକ୍ଷ କ୍ଷେତ୍ର, ତେଣୁ ପ୍ରତ୍ୟହ ମାନସିକଧାରୀ ଧର୍ମଝଣ୍ଡାକୁ ପୂଜା କରି ଶଙ୍ଖୁଡ଼ି ଓ ନିଶଙ୍ଖୁଡ଼ି ଭୋଗ କରନ୍ତି। କୁହାଯାଏ ସେହିଠାରୁ ମାଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ। ଯେଉଁମାନେ କୌଣସି କାରଣରୁ ମାଙ୍କ ନିକଟକୁ ଯାଇ ଦର୍ଶନ କରିପାରନ୍ତିନି ସେମାନେ ଧର୍ମଝଣ୍ଡାଠାରୁ ମାଙ୍କୁ ଦର୍ଶନ କରି ସମାନ ଫଳ ପାଆନ୍ତି। ପୂଜା ବହୁତ ବଢ଼ିଆ କରାହେଲା, ନିୟମ ନଡ଼ିଆ କଦଳୀ ଦୀପ ଧୂପ ସବୁ ଆଳତୀ କରିକି ସମସ୍ତେ ବହୁତ ଖୁସିରେ କରୁଛନ୍ତି। ହଁ, ହଳଦୀ ପାଣି ଚିତା, ହଳଦୀ କୁଙ୍କୁମ ଚିତା ଦେଇ ଆଳତୀ କରି ସମସ୍ତଙ୍କ ମଙ୍ଗଳ ପାଇଁ କରୁଛନ୍ତି। ତୃତୀୟ ଦିନ ଯେବେ ମହାପ୍ରଭୁ ବସିଲା ପରେ ଆମକୁ ଡକରା ଆସିବ କି ଆପଣ ଧର୍ମଝଣ୍ଡା ପତନ୍ତୁ, ଆମ ତାପରେ ପ୍ରୋଟେକ୍ସନ୍, ମାନେ ୱି ଆର୍ ଗିଭିଙ୍ଗ ପ୍ରୋଟେକ୍ସନ୍ ଟୁ ଦି ଗଡ୍। ସେ ସମୟରେ ଏଇ ସମୟରେ ଗୋଟେ ପ୍ରୋଟେକ୍ସନ୍ ଦଣ୍ଡ ବାହାରିବ, ମହାପୁରୁଷ ସାଙ୍ଗରେ ସବୁଦିନ ବୁଲିବ, ତାଙ୍କୁ ପ୍ରୋଟେକ୍ସନ୍ ଦେବ, ଯେତେ ଦିନ ଯାତ୍ରା ହେବ ଏ ଧର୍ମଝଣ୍ଡା ପୋତିକିରି ତାଙ୍କେ ଷ୍ଟାର୍ଟ କରିବେ ତାଙ୍କର କାମଟା। ପଞ୍ଚମ ଦିନର ବିଧି ପୂର୍ବକ ମହୁରୀ ରାଜବାଟି ପରିକ୍ରମା କରିଛନ୍ତି ମା ସାନ୍ତାଣୀ। ଭକ୍ତ ଓ ମାନସିକଧାରୀମାନେ ରାସ୍ତା ପାର୍ଶ୍ୱରେ ଭୋଗ ଓ ନୈବେଦ୍ୟ ଅର୍ପଣ କରୁଥିବା ବେଳେ ହଳଦୀ ପାଣିରେ କରୁଛନ୍ତି ପଦଧୌତ। ପରମ୍ପରା ଅନୁଯାୟୀ ମହୁରୀ ରାଜବାଟିରେ ମାଙ୍କୁ ଆଳତୀ କରାଯିବା ପରେ ମା ସାହି ପରିକ୍ରମାରେ ବାହାରିଛନ୍ତି। ଫେରନ୍ତା ରାସ୍ତାରେ ଶ୍ରଦ୍ଧାଳୁମାନେ କରିଛନ୍ତି ପୁଷ୍ପବୃଷ୍ଟି। କିଏ ଦେବୀଙ୍କ ଚଲାପଥରେ ଫୁଲ ସଜାଉଛି ତ ଆଉ କିଏ ଉପରୁ ଦେବୀଙ୍କ ଉପରକୁ ବୃଷ୍ଟି କରୁଛନ୍ତି ଫୁଲ। ପାରମ୍ପରିକ ପାଟ ପଟୁଆରରେ ଆକର୍ଷଣୀୟ ପାଲଟିଛି ପ୍ରସିଦ୍ଧ ଏହି ଯାତ୍ରା। ଯାତ୍ରାରେ ଧର୍ମଝଣ୍ଡା ପୂଜନ କଲେ ଘରେ ପିଲାଙ୍କ ମଙ୍ଗଳ ହେବ ବୋଲି କହିଛନ୍ତି ଜଣେ ବାସିନ୍ଦା। ଧର୍ମଝଣ୍ଡା ଆମର ଯେଉଁ ପଞ୍ଚମ ଦିନ ଆସିକରି ଏଠାରେ ସ୍ଥାପନ ହେବ, ଯାତ୍ରାଟା ସରିଲା ପର୍ଯ୍ୟନ୍ତ ଆମର ଧର୍ମଝଣ୍ଡା ଏଠାରେ ରହିବ। ମାଆଙ୍କୁ ଯେମିତି ଯିଏ ଦର୍ଶନ କରିବାକୁ ଆସିବେ ସେମାନେ ଧର୍ମଝଣ୍ଡାକୁ ମଧ୍ୟ ଦର୍ଶନ କରିକିରି ଯିବେ, ସେଇଟା ଯାହାକି ସମସ୍ତଙ୍କର ଗୋଟେ ଦୃଢ଼ ବିଶ୍ୱାସ ରହିଛି। ଆଗାମୀ May 2 ଯାଏ ଆୟୋଜିତ ହେବାକୁ ଥିବା ଏହି ଯାତ୍ରାରେ କ୍ରମଶଃ ଭିଡ଼ ବଢ଼ିବ ଓ ନୂଆ ବେଶଧାରୀଙ୍କ ସଂଖ୍ୟା ବଢ଼ିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସତ୍ୟ ଓ ଶୁଭେନ୍ଦୁଙ୍କ ସହିତ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।